ସାଙ୍ଗମାନେ ଏ ଭାଇ ଜଣଙ୍କ ସମୁଦ୍ରରେ ସୁଇମିଂ କରୁଥାଏ, ସେତେବେଳେ ଗୋଟେ କଙ୍କଡ଼ାଟିଏ ତା ନାକ ଭିତରେ ପଶିଯାଏ। ଏବେ ଡକ୍ଟର ଏ ଭାଇ ଜଣଙ୍କୁ କେମିତି ଠିକ କରିବେ ଆସୁ ଏହାକୁ 3D ଆନିମେସନ ଭିଡ଼ିଓ ସାହାଯ୍ୟରେ ହିଁ ଦେଖିବା। କିନ୍ତୁ ଏହାକୁ ଦେଖିବା ପୂର୍ବରୁ ହେ ମୋର ପ୍ରଭୁ, ଯେ ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରୁଛି, ତା ବାପା ମା ସବୁଦିନ ପାଇଁ ଖୁସିରେ ରହିବେ। ସାଙ୍ଗମାନେ ଡକ୍ଟର ସର ପ୍ରଥମେ ନାକ ଭିତରେ ଥିବା ରିଙ୍ଗକୁ ବାହାରକୁ କାଢି ଦିଅନ୍ତି, ତାପରେ ନଜ୍ ପିୟର୍ସିଂକୁ ବି ଧୀରେ ଧୀରେ ବାହାରକୁ କାଢି ଦିଅନ୍ତି ଏବଂ ଘାରେ ଆଣ୍ଟିସେକ୍ୟୁଡ ଲିକ୍ୟୁଡ ପକାଇ କପା ସାହାଯ୍ୟରେ ଭଲ ଭାବରେ ପୋଛି ଦିଅନ୍ତି ଏବଂ ଏହାପରେ ଘାରୁ ମଇଳାକୁ ବାହାର କରି ସଫା କରିଦିଅନ୍ତି ଏବଂ ପିୟର୍ସିଂର କଣାକୁ କପାଷ୍ଟିକ ସାହାଯ୍ୟରେ ସଫା କରିଦିଅନ୍ତି, ଯେମିତିକି ଆପଣମାନେ ଦେଖିପାରୁଥିବେ। ଏହାପରେ ନାକରେ କ୍ୟାମେରା ପକାଇକି ନାକ ଭିତରୁ ସବୁଯାକ ମଇଳାକୁ ବାହାରକୁ କାଢି ଦିଅନ୍ତି। କିଛି ଏମିତି ପ୍ରକାର ସାଙ୍ଗମାନେ ଯେମିତିକି ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ ଏବଂ କିଛି ଦିନ ଗଲା ପରେ ଭାଇ ଜଣଙ୍କ ଏକଦମ ଠିକ ହୋଇଯାଏ।